ओम नमः शिवाय। ମୁଁ ଜ୍ୟୋତିର୍ବିଦ ଓ ଶିବ ସାଧକ ପ୍ରଫେସର ରୁଦ୍ରପ୍ରସନ୍ନ ମହାପାତ୍ର ଆପଣଙ୍କ ସମ୍ମୁଖରେ ଆଜି ଉପସ୍ଥାପନା କରିବି ଛୋଟ ସାଧକ କିଏ ଆଉ ବଡ଼ ସାଧକ କିଏ। ଆଉ ଟିକେ କହିବାକୁ ଗଲେ ଛୋଟ ଶିବ ସାଧକ କିଏ, ବଡ଼ ଶିବ ସାଧକ କିଏ। ମୋ ଭଳିଆ ଆପଣ ଗୋଟେ ବଡ଼ ମାଳା ପକେଇକି ସେ ମୁଣ୍ଡରେ ତିଳକ ଲଗେଇକି କଳା ବସ୍ତ୍ର ପରିଧାନ କରି ଗୋଟେ ବଡ଼ ଲିଙ୍ଗ ପୂଜା କରିଦେଲେ ଆପଣ ଭାବୁଥିବେ ଯେ ମୁଁ ହେଲି ଗୋଟେ ବଡ଼ ସାଧକ। ନାହିଁ, କିମ୍ବା ଆପଣ ଯଦି ଗୋଟେ ଗୃହସ୍ଥ ଜୀବନରେ ରହିକି ମଧ୍ୟ ଆପଣ ବେଶୀ ସମୟ ଦେଉନାହାନ୍ତି, ତାହେଲେ ଆପଣ ଛୋଟ ସାଧକ ନାହିଁ। ଅର୍ଥାତ୍ ସାଧନାର ମାନଦଣ୍ଡଟା କ'ଣ? ନା ମୁଁ ପ୍ରତିଦିନ 10 ଥର ରୁଦ୍ରାକ୍ଷ ମାଳାଟାକୁ ଜପୁଛି, 108। ଅର୍ଥାତ୍ ମୋର 1080 ଥର ଜପ ହେଇଯାଉଛି, ତାହେଲେ ମୁଁ ବହୁତ ସାଧନା କରୁଛି। କିନ୍ତୁ ମୁଁ କ'ଣ କରିବି ଆଜ୍ଞା, ମୁଁ ତ ପ୍ରତିଦିନ ଅଫିସ୍ ଯାଉଛି, ତେଣୁ ମୁଁ ଗୋଟେ ଥରେ ଜପି ପାରୁଛି, ତେଣୁ ମୋ ସାଧନାଟି ହେଉନି। ଆପଣ କେତେ ସମୟ ସାଧନାରେ ଅତିବାହିତ କରୁଛନ୍ତି ତାହା ବିଶେଷ ମାନେ ରଖୁନି। ହଁ, ମାନେ ରଖୁଛି ନିଶ୍ଚିତ, କିନ୍ତୁ ବିଶେଷ ମାନେ ରଖୁନି। ବିଶେଷ ମାନେ କ'ଣ ରଖେ ଜାଣିଛନ୍ତି? ଆପଣଙ୍କର ଉତ୍ସର୍ଗ, ଆପଣଙ୍କର ସମର୍ପଣ, ଯଦି ଇଂରାଜୀରେ ମୁଁ କହିବି ଇଣ୍ଟେନ୍ସିଟି ଅଫ୍ ସାଧନା। ମୋତେ ଲାଗୁଛି ଇଂରାଜୀର ଏଇ ଭୋକାବୁଲାରିଟା ଠିକ୍ ରହିବ, ଶବ୍ଦ ଅର୍ଥଟା ଇଣ୍ଟେନ୍ସିଟି ଅଫ୍ ସାଧନା। କେତେ ନା ଡିପ୍ଲି ଯାଇକି ଆପଣ ସାଧନାଟା କରିପାରୁଛନ୍ତି। ଉଦାହରଣ ଦେଇକି ବୁଝେଇ ଦେଉଛି। ଆପଣଙ୍କର ମୂଳ ଉଦ୍ଦେଶ୍ୟ ରହିବାର ଅଛି ମୋକ୍ଷ। ଶିବ ସାଧନାର ମୂଳ ଉଦ୍ଦେଶ୍ୟ ହେଲା ମୋକ୍ଷ। ମୋକ୍ଷ ମାନେ ନୁହେଁ ମରିଯିବା କି ଯେକୌଣସି ଜିନିଷ ପ୍ରତି ଆପଣଙ୍କର ଅନିଚ୍ଛା ବା ଆକର୍ଷଣ ବା ଆଟାଚମେଣ୍ଟ ବା ଲଗାଅ ନ ରହିବାଟା ହେଲା ମୁକ୍ତି। ସେ ଯିଏ ବି ହେଉନା କାହିଁକି, ମୋର ମୋ ପିଲା ଛୁଆଙ୍କ ପ୍ରତି ଆକର୍ଷଣ ଅଛି, ନାହିଁ, ଆକର୍ଷଣ ସରିଗଲେ ମୁକ୍ତି। ତେଣୁ ମୁକ୍ତି ପଥରେ ଆଗିବା ପାଇଁ ହେଲା ମାର୍ଗଟି ହେଲା ଶିବ ସାଧନ। ସେଇଥିଲାଗି ଶିବ ସବୁବେଳେ କୈଳାସ ଉପରେ ବସିଥିବେ, ଆପଣ ଦେଖିଥିବେ, କାରଣ ସିଏ ସଂସାର ଠାରୁ ଦୂରରେ ଥିବା ତାଙ୍କର ଏଇ ସିମ୍ବଲିଜିମ୍ ବା ଏଇ ସାଂକେତିକ ରୂପେ ଦର୍ଶାଏ ସେ ମୁକ୍ତ। ଶିବ ହେଲେ ମୁକ୍ତ, ତାଙ୍କର କୌଣସି ପିଲା ଛୁଆ ଘର ସଂସାରଟି ନାହିଁ। ମୁଁ ବହୁତ ଦୂରରେ ପାହାଡ଼ ଉପରେ ଯାଇକି ବସିଛି। ତ ଏଇଟା ହେଲା ଆପଣଙ୍କର ପ୍ରଥମ ଉଦ୍ଦେଶ୍ୟ ରହିବା ଦରକାର ମୋକ୍ଷ ପାଇଁ, ଅର୍ଥାତ୍ ଡିଟାଚମେଣ୍ଟ, ବୈରାଗ୍ୟ। ତା ଛଡ଼ା ଆପଣ ଗୋଟେ ଲିଙ୍ଗ ପୂଜା କରିପାରନ୍ତି, କିଛି ମନ୍ତ୍ର ଜପ କରିପାରନ୍ତି। ଯେଉଁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଆପଣ ଉପାସନା କରୁଛନ୍ତି, ସେଇଟା କେତେ ଡିପ୍ଲି ଆପଣ ଯାଉଛନ୍ତି। ମନେକର ଆଜି ଶିବରାତ୍ରି ଏବଂ ମୁଁ ରାତି 12ଟାରୁ 12:30 ପର୍ଯ୍ୟନ୍ତ ଓମ୍ ନମଃ ଶିବାୟ ଜପିବି। କେତେ ଥର ନୁହେଁ, ଅଧଘଣ୍ଟେ ଜପିବି। କିନ୍ତୁ ସେତିକି କରିବା ପାଇଁ ମୁଁ ଦିନସାରା କିଛି ଖାଇବିନି, କାହା ସହିତ କଥାବାର୍ତ୍ତା କରିବିନି ଏବଂ ସାରା ଦିନ ମୁଁ ଶିବଙ୍କ କଥା ଭାବୁଥିବି। ଅର୍ଥାତ୍ ସେଇ ମେଡ଼ିଟେସନ୍ର ସମୟଟା ଇମ୍ପୋର୍ଟାଣ୍ଟ ନୁହେଁ, ମେଡ଼ିଟେଟିଭ୍ ହେଲେ ଆପଣ ଶିବଙ୍କ ପାଖକୁ ଆପଣ ଗଲେନି, ଶିବଙ୍କୁ ଆପଣ ଜୀବନରେ ଆପଣ ଆଣିଲେ। ହଁ, କୈଳାସ ଖେର ବି ଗୀତ ଗାଇଛନ୍ତି ଯେ ମୁଝମେ ଉତ୍ତରେ ଆଦି ଯୋଗୀ, ମୋ ଭିତରେ ଶିବ ଆସିଲେ। ସେଇଟା ଅଛି। ସେଇ ଯେଉଁ ଅଧଘଣ୍ଟା ଆପଣ ଦେଖିବେ, ଆପଣ ଉଚ୍ଚାରଣ କରିବେ, ଆପଣ ଉଚ୍ଚାରଣ କଲା ପରେ ଆପଣଙ୍କର ପ୍ରାୟ ଆପଣ ଅଚେତ ହେଇଯିବାର ବି ଚାନ୍ସ ଅଛି। କାରଣ ଦିନ ସାରା ଖାଇନଥିବେ, କଥାବାର୍ତ୍ତା କରିନଥିବେ, ଏତେ ଜୋରରେ ଆପଣଙ୍କ ଭିତରେ ପ୍ରବଳ ଭାବ ଆସିଯିବ ଯେ ଆପଣ ଅଚେତ ହେଇଯିବେ। ମୁଁ ନିଜ ଅଭିଜ୍ଞତାର ବହୁତ ଥର କହୁଛି। ଏଇଟା ସାଧନାର ଇଣ୍ଟେନ୍ସିଟି, ଯାହାକି ଗୋଟେ ମାନଦଣ୍ଡ ଯେ ଗୋଟେ ଲୋକର କେତେ ଅନୁଭବ ଆସିଲା, କେତେ ସେ ଶକ୍ତିଟାକୁ ଜାଣିପାରିଲା। ନା କି ଆପଣ ଦିନକୁ 1000 ଥର ମନ୍ତ୍ର ପଢ଼ିଦେଲେ, ସେଟା ପ୍ୟାରୋଟିଂ କୁହାଯାଏ। ଅର୍ଥାତ୍ ଶୁଆ ଯେମିତି କିଛି ଗୋଟେ କହେ, ସେ ତା'ର ମୂଲ୍ୟଟା ବୁଝେନି, ଠିକ୍ ସେଇଭଳିଆ ଗୋଟେ ମାଳାଟା ଜପି ଦେବାଟା ହେଲା ଆପଣଙ୍କର ପ୍ୟାରୋଟିଂ ବା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। 10 ଥର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କହିବା ବରଂ ଖୁବ୍ ଭଲ, କିନ୍ତୁ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ସଦା କିଛି ତା'ର ଲାଭ ନାହିଁ। ତ ଦେଖିବାକୁ ଗଲେ ଛୋଟ ସାଧନା କିମ୍ବା ବଡ଼ ସାଧନା, ଛୋଟ ସାଧକ କିମ୍ବା ବଡ଼ ସାଧକ ବୋଲି କିଛି ନାହିଁ। ଆପଣଙ୍କର ଇଣ୍ଟେନ୍ସିଟି ଅଫ୍ ସାଧନା ବା ପ୍ରବଳ ସାଧନାର ପ୍ରବଳତାଟା କେତେ ଅଛି, ସେଇଟା ହେଲା ନିର୍ଣ୍ଣାୟକ। ଆପଣ କେତେ ଦୂର ମୋକ୍ଷକାମୀ, କେତେ ଦୂର ଆପଣ ଶିବ ସାଧକ। ମୋତେ ଲାଗୁଛି ଏହି ସାଧନାଟା ସବୁ ସାଧନା ଦିଗରେ ଉପଯୋଗୀ। ସେ ଶକ୍ତି ସାଧନା ହେଉ କିମ୍ବା ଯେକୌଣସି ସାଧନା ହେଉ, କିନ୍ତୁ ଶିବ ସାଧନା କ୍ଷେତ୍ରରେ ତ ନିଶ୍ଚିତ ରୂପେ ଯଦି ଏଇଭଳିଆ ସମର୍ପଣ ଭାବ ନାହିଁ, ଉତ୍ସର୍ଗ ଭାବ ନାହିଁ, ସାଧନାରେ ଇଣ୍ଟେନ୍ସିଟି ଆଣି ନାହାନ୍ତି, ଆପଣ ଖାଲି ସମୟ ଦେଇଦେଲେ ତାର କିଛି ମୂଲ୍ୟ ନାହିଁ। ଆପଣ କହିବେ ମୁଁ ରୁଦ୍ର ସାରଙ୍କ ଭଳିଆ ଫୁଲ୍ ଟାଇମ୍ ସାଧନା କରିପାରୁନି, ନା ଆପଣ ମୋଠୁ ବହୁତ ଭଲ ସାଧକ ହେଇଥିବେ। ଶିବଙ୍କର ଗୁଣ ଆପଣଙ୍କ ଭିତରେ ମୋଠୁ ବହୁତ ଅଧିକ ଥିବ। ଯେତେ ଆପଣ ସାଧକ କରିବେ ସେଇ ଦେବୀଙ୍କର କିମ୍ବା ଦେବତାଙ୍କର ଗୁଣଟା ଆପଣଙ୍କ ଭିତରେ ଆସିଯିବ। ଶାନ୍ତ ହେଇଯିବେ, ହଁ, ବୈରାଗ୍ୟ ଆସିଯିବ। ଆପଣ ଚେଷ୍ଟା କରିବେ ମୁଁ ବରଂ କଷ୍ଟରେ ରୁହେ, ଲୋକମାନେ ଭଲରେ ରୁହନ୍ତୁ। କାରଣ ଶିବଙ୍କୁ ନୀଳକଣ୍ଠ ବୋଲି କୁହାଯାଏ, କାରଣ ସେ ହଳାହଳ ବିଷ ପିଇ ଦେଇଥିଲେ ଅନ୍ୟମାନଙ୍କର ଜଗତର କଲ୍ୟାଣ ପାଇଁ। ତ ସାଧନାକୁ ନେଇକି ଆପଣ କେବେ ଚିନ୍ତିତ ହେବେନି। ଯାହା ଆପଣଙ୍କର କର୍ମ ଅଛି, ଯାହା ଆପଣଙ୍କର ପ୍ରଭୁଙ୍କର କୃପା ଅଛି, ଆପଣ ସେଇ ଅନୁସାରେ ସାଧନା କରନ୍ତୁ ଏବଂ ନିଜର ଭିତରେ ସେଇ ଉତ୍ସର୍ଗ ଭାବ ଆଣନ୍ତୁ, ସେଇ ପ୍ରବଳତାଟା ଆଣନ୍ତୁ ପ୍ରଭୁଙ୍କ ପାଇବା ପାଇଁ। ସେ ବରଂ ଅଳ୍ପ ସମୟ ହେଉ। ଆପରେ ବହୁତ ଗପ ବି ଆପଣ ଶୁଣିଥିବେ ଯେ ନାରଦ ସବୁବେଳେ ନାରାୟଣ ନାରାୟଣ କହିକି ବି ସବୁଠୁ ବଡ଼ ଭକ୍ତ ହେଇପାରିଲେନି। ଯେଉଁଠି ଗୋଟେ ଛୋଟ କୃଷକଟେ ସବୁ କାମ ସାରିକି ରାତିରେ ଶୋଇଲା ବେଳକୁ ସେ ନାରାୟଣକୁ ଗୋଟେ ମୁହୂର୍ତ୍ତ ପାଇଁ ଜପିଦେଲା, ସିଏ ହେଲା ବଡ଼ ଭକ୍ତ। କାହିଁକି? ଇଣ୍ଟେନ୍ସିଟି। ସେ ଏତେ ଗୁଡ଼ିଏ ଜିନିଷ କାଢ଼ିକି ବି ସେ ଭଗବାନଙ୍କ ପ୍ରତି ଉତ୍ସର୍ଗ ହେଇକି ଅଛି, ସେ ମାୟାରେ ମର୍ଜିତ ହେଇକି ନାହିଁ। ତେଣୁ ଆପଣ ସେ କୃଷକ ଭଳିଆ ହେବାକୁ ଚେଷ୍ଟା କରନ୍ତୁ, ନାରଦଙ୍କ ପରି ନୁହେଁ। ତାହେଲେ ଆପଣ ନିଶ୍ଚିତ ରୂପେ ମୋକ୍ଷ କାମୀ ଏବଂ ମୋକ୍ଷଗାମୀ ହେବେ। ଆଶା କରି ମୁଁ ଯାହା କହିଲି ଆପଣ ବୁଝିପାରୁଥିବେ। ଯଦି ଆକୁ ନେଇ ଆପଣଙ୍କର କିଛି ଡାଉଟ୍ ରହିଛି ବା ଦ୍ୱନ୍ଦ୍ୱ ରହିଛି, ଆପଣ ମୋତେ ପଚାରି ପାରନ୍ତି। ଯଦିଓ ମୁଁ ଆପଣଙ୍କୁ ତାର ଉତ୍ତର ଦେବା ପାଇଁ କୌଣସି ପ୍ରକାର ପ୍ରତିବଦ୍ଧ ନୁହେଁ। ଯେଉଁଠି ମୋତେ ଠିକ୍ ଲାଗିବ ମୁଁ ସେଇଠି ଉତ୍ତର ଦେବି। ଏବଂ ଯେଉଁମାନେ ବାସ୍ତବରେ ଶିବ ସାଧକ ତାଙ୍କ ପାଇଁ ମୁଁ ଏ ଚଳଚ୍ଚିତ୍ର ଗୁଡ଼ିକ କରୁଛି। ଯେଉଁମାନେ କାମ୍ୟ ଉପାସନା ପାଇଁ ମୋର ଗୋଟେ ଚାକିରି ହେଉନି, ଗୋଟେ ପିଲା ହେଉନି, ମୋର ଗୋଟେ ଦେହ ଖରାପ ହେଉଛି, ଏସବୁ ଉପାସନା ପାଇଁ ଶିବ ସାଧନା କରୁଛନ୍ତି ବା ଶିବଙ୍କ ଲିଙ୍ଗ ଅର୍ଥାତ୍ ଶିବଙ୍କ ସହିତ ଲୀନ ହେଇଯିବା ଠିକ୍ ରୂପେ କରୁନାହାନ୍ତି, ଦୟାକରି ସେମାନେ ମୋର ଭିଡ଼ିଓ ଦେଖନ୍ତୁନି। ହଉ, ତାହେଲେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇ ଶିବ ତତ୍ତ୍ୱ ଉପରେ ଆପଣଙ୍କ ପାଖରେ ପୁନଶ୍ଚ ଉପସ୍ଥିତ ହେବି। ଆଜି ପାଇଁ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।